ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ଦିନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ତହସିଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଦିଗପହଣ୍ଡି ତହସିଲଦାର ଯଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ଆଦିତ୍ୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ମେଡିକାଲରେ ପହଞ୍ଚି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସୁପ୍ରଭା ସାହୁଙ୍କ ଉପସ୍ଥିତିରେ ସେଠାରେ ରୋଗୀ ପଞ୍ଜୀକରଣ ତାଲିକା ଯାଞ୍ଚ କରାଯିବା ସହ ନିରାମୟ ଔଷଧ ବିତରଣ କେନ୍ଦ୍ର ବୁଲି ଔଷଧଗୁଡ଼ିକର ତନଖି କରିଥିଲେ। ଏହାପରେ ଦିଗପହଣ୍ଡି ମେଡିକାଲ ନିକଟରେ ଥିବା ସମସ୍ତ ମେଡିକାଲ ଷ୍ଟୋର ଉପରେ ଚଢ଼ାଉ କରି ସେମାନଙ୍କର ଲାଇସେନ୍ସ ଓ ଔଷଧଗୁଡ଼ିକର ତନଖି କରି ଫେରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ରାଜସ୍ୱ ନିରୀକ୍ଷକ ରତ୍ନାକର ସ୍ୱାଇଁ, ଫକୀରମୋହନ ରାଉତ, ଶ୍ରୀକାନ୍ତ ମହାରଣା, ଶ୍ରୀକାନ୍ତ ଦରା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।